ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଛୋଟିଆ ସୁନ୍ଦର ଗାଁ ଭୀମପୁରରେ। ଆଉ ଏଇ ମନ୍ଦିର ହେଉଛି ବହୁତ ପୁରୁଣା ମନ୍ଦିର। ମନ୍ଦିର 265 ବର୍ଷ ପୂର୍ବରୁ ତିଆରି ହୋଇଥିଲା। ଏଇ ମନ୍ଦିର ପଥରରେ ତିଆରି ହୋଇଛି। ଦେଖନ୍ତୁ, ଏବେ ବି ଜଗାର ମନ୍ଦିର ସୁନ୍ଦର ଦେଖାଯାଉଛି। କଲର୍ ବି ସେମିତି ଅଛି। ପଥରରେ ସବୁ ପଥର ତିଆରି। ଆଉ ଜଗା ଭିତରେ ଅଛନ୍ତି। ଏବେ ବର୍ତ୍ତମାନ ପୂଜା ସରିଯାଇଛି, କିନ୍ତୁ ପୂଜାରୀ ବାପା ସାଇଡ଼ରେ ଅଛନ୍ତି, ଘରକୁ ଯିବା ଯିବା ପାଇଁ ଜଗିଛନ୍ତି। ପୂଜାରୀ ବାପାକୁ ପଚାରି ବୁଝିବା। ପୂଜାରୀ ବାପା, ମନ୍ଦିର ବିଷୟରେ ଟିକେ କହିଲେ। ମନ୍ଦିର 265 ବର୍ଷର ପୁରୁଣା ମନ୍ଦିର। ଜଗନ୍ନାଥ ଡାକିଲେ ଓ କରିବେ। ଜୟ ଜଗନ୍ନାଥ। କେମିତି ଭଲ କରିବେ ଗ୍ରାମବାସୀ। ତ ଆପଣ ଯେଉଁ ଡେଲି ପୂଜା କରୁଛନ୍ତି ଭଗବାନଙ୍କୁ, ମାନେ ଭଗବାନଙ୍କର କେବେ କୃପା କି ଚମତ୍କାର ଦେଖିଛନ୍ତି? ହଁ। ଦେଖିଛନ୍ତି? ତାଙ୍କେ ଆଗେ ଉଠଉଛନ୍ତି, ତାଙ୍କେ ଆଗେ ଡାକି ଆଣୁଛନ୍ତି। ଆଜ୍ଞା, ମାନେ ଭଗବାନଙ୍କର ଗୋଟେ ଚମକ ଅଛି। ଡେଲି ପୂଜା ଯେଉଁ କରୁଛନ୍ତି, ଚମକ ଦେଖୁଛନ୍ତି? ସେ ଚମକ ଦେଖିବାକୁ ପଡୁଛି। ଆଜ୍ଞା, ମାନେ କୃପା ଅଛି ଭଗବାନଙ୍କର। ଭଗବାନଙ୍କର ପୁରା ଜୟ କୃପା ଅଛି। ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ଜଗାକୁ ଆପଣ କୋଉ ଭେଷରେ ସଜେଇଛନ୍ତି? ଆଜି ଶନିବାର, ଏ ଆଜି ମଙ୍ଗଳବାର, କଳା ବେଶ। କାଲିକି ହେବେ ରଜା ବେଶ। ବହୁତ ବହୁତ ଧନ୍ୟବାଦ। ବୁଧବାର, ଗୁରୁବାର ଦି ଦି ଯାକ ରଜା ବେଶ। ଏମିତି ବାର ଦେଖିକିରି ମାନେ ଜଗାକୁ ଚେଞ୍ଜ କରୁଛନ୍ତି? ହଁ। କେବେ କୋଉ ରୂପ ଦେଇକିରି ହଁ। ରଖୁଥାଉଛନ୍ତି? ହଁ। ହଉ, ଠିକ୍ ଅଛି ପୂଜାରୀ ବାପା, ଏତିକି ସମୟ ଦେଇଥିବାରୁ ଆମକୁ ଧନ୍ୟବାଦ ବହୁତ। ଜୟ ଜଗନ୍ନାଥ।